ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ଖେଳ ବହିର ପାଠ 4ର ଆସ ଆମେ ଖେଳିବା ପ୍ରସଙ୍ଗରେ ଥିବା ସଂଖ୍ୟାର ସ୍ଥାନୀୟ ମାନ ଆବାକ୍ସରେ କିପରି ଲେଖିବା ତାହା ଜାଣିବା। ଗୁଲି ଘରି ଗୁଲି ଗଣି ଘର ମଧ୍ୟରେ ସଂଖ୍ୟା ଲେଖ। ଦେଖ ପିଲାମାନେ, ଏଠି ଗୋଟେ ଆବାକ୍ସ ଅଙ୍କନ କରାଯାଇଛି। ଆବାକ୍ସ ସ୍ତମ୍ଭରେ କିଛି ଗୁଲି ବି ମଧ୍ୟ ଅଙ୍କନ କରାଯାଇଛି। ଏଠି ତିନୋଟି ଗୁଲି ଅଛି, ତେଣୁ 3 ଲେଖା ହେଇଛି। ଏଠି ପାଞ୍ଚଟି ଗୁଲି ଅଛି, ତେଣୁ 5 ଲେଖା ହେଇଛି। ଏଠି ଦୁଇଟି ଗୁଲି ଅଛି, ତେଣୁ 2 ଲେଖା ହେଇଛି। 3ର ସ୍ଥାନୀୟ ମାନ ଶତକ, 5ର ସ୍ଥାନୀୟ ମାନ ଦଶକ ଏବଂ 2ର ସ୍ଥାନୀୟ ମାନ ଏକକ। ସେହିପରି ଏ ଆବାକ୍ସ ସ୍ତମ୍ଭଟି ଶୂନ୍ୟ ଅଛି। ଆମେ ଗୁଲି ଗୁଡ଼ିକୁ ଗଣି ତା ତଳେ ଲେଖିବା। ଏଠି ଚାରୋଟି ଗୁଲି ଅଛି, ତେଣୁ ଆମେ 4 ଲେଖିଲେ। ଏଠି ପାଞ୍ଚଟି ଗୁଲି ଅଛି, ତେଣୁ 5 ଲେଖିବା। ଏଠି 1, 2, 3, 4, 5, 6, ଛଅଟି ଅଛି, ତେଣୁ 6 ଲେଖିଲେ। ସଂଖ୍ୟାଟି ହେଲା 456। ସେହିପରି ଏଠି ଏଇ ସ୍ତମ୍ଭରେ କେତେ ଗୁଡ଼ିଏ ଗୁଲି ଅଛି। ସେଇ ଗୁଲି ଗୁଡ଼ିକୁ ଗଣି ତୁମେମାନେ ଶୂନ୍ୟ ସ୍ଥାନ ପୂରଣ କରିବ। ଏବେ ଜାଣିଲ ଆବାକ୍ସରେ କିପରି ସଂଖ୍ୟାର ସଂଖ୍ୟା ଲିଖନ କରାଯାଏ। ବର୍ତ୍ତମାନ ମୁଁ କେତୋଟି ସଂଖ୍ୟା ଦେଉଅଛି, ସେ ସଂଖ୍ୟା ଅନୁସାରେ ତୁମେମାନେ ଆବାକ୍ସ ସ୍ତମ୍ଭରେ ଗୁଲି ଅଙ୍କନ କରିବ। ସଂଖ୍ୟାଟି ଏଠି ଏଇ ଆବାକ୍ସ ସ୍ତମ୍ଭଟି ହେଲା, ତୁମେମାନେ 564, ସେଇ ଅନୁସାରେ ତୁମେମାନେ ସଂଖ୍ୟା ଗୁଡ଼ିକ ସଂଖ୍ୟା ଗଣି ସେ ସ୍ତମ୍ଭରେ ଗୁଲି ଅଙ୍କନ କରିବ। 872, ତୁମେ ସଂଖ୍ୟା ଅନୁସାରେ ଗୁଲି ଗୁଡ଼ିକୁ ଭରିବ। ଆଶା କରୁଛି ତୁମେମାନେ ସଂଖ୍ୟା ଲିଖନ ଆବାକ୍ସରେ କିପରି ସଂଖ୍ୟା ଲିଖନ କରାଯାଏ ବା ସ୍ଥାନୀୟ ମାନ କିପରି ନିର୍ଣ୍ଣୟ କରାଯାଏ, ତା ଭଲ ଭାବରେ ଶିଖିପାରିଥିବ। ଧନ୍ୟବାଦ।